ପୁରୀରେ ବହୁତ ପ୍ରକାର ବ୍ରତ, ଓଷା, ମେଳା ଆଦି ପାଳନ କରାଯାଏ। ଏଇ ଷଷ୍ଠୀ ଓଷା ଭାଦ୍ରବ ମାସରେ ପାଳନ କରାଯାଏ। ଏହା ସଂସ୍କୃତ ଶବ୍ଦ ଷଷ୍ଠୀ, ଯେଉଁଟାକି ଲିଟରାଲି ସିକ୍ସଥ ବା ଷଷ୍ଠ। ଏବଂ ଏଇଥିରେ ଏଇ ଯେଉଁ ସ୍ଥାନ ଗୃହିଣୀମାନେ ପାଳନ କରନ୍ତି ପିଲାମାନଙ୍କର ପାଇଁ ପ୍ରୋଟେକ୍ଟ କରିବା ପାଇଁ ଏବଂ ତାଙ୍କର ଭଲ କରିବା ପାଇଁ, ପୁରୀରେ ମଧ୍ୟ, ଭୁବନେଶ୍ୱର ଭଲ କରିବା ପାଇଁ। ଓଡ଼ିଆ ଫ୍ୟାମିଲି ମାନେ ସେଥିପାଇଁ ମା ଷଷ୍ଠୀଙ୍କ ପାଖରେ ପ୍ରାର୍ଥନା କରନ୍ତି ତାଙ୍କର ପିଲାମାନଙ୍କର ଲଞ୍ଜିଭିଟି, ବୟସ ବଢ଼େଇବା, ଲଞ୍ଜିଭିଟି ଆଉ ବେଟରମେଣ୍ଟ ପାଇଁ। ବହୁତ ପ୍ରକାରର କରାଯାଏ। ଏଥିରେ ମାଛ ମଧ୍ୟ ବ୍ୟବହାର କରାଯାଏ, ନନଭେଜ୍ ବ୍ୟବହାର କରାଯାଏ। ଏହା ସହିତ କେତେ ପ୍ରକାର ମିଶିକିରି ଶାଗ ବ୍ୟବହାର କରାଯାଏ ଏବଂ ବିଭିନ୍ନ ପ୍ରକାର ଓଷା ମଧ୍ୟ ଶାଗ ବ୍ୟବହାର କରାଯାଇଥାଏ ଆଉ ଖେଚଡ଼ି କରାଯାଇଥାଏ ଆଉ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରାଯାଇଥାଏ। ତାପରେ ଶିଳିପାରେ ଶିଳିପାରେ ରଖି ଶିଳିପାକୁ ବିଭିନ୍ନ ଭାବରେ ବେଶଭୂଷା କରି ତାକୁ ଷଷ୍ଠୀ ଦେବୀ କରାଯାଏ ଏବଂ ବେତରେ ପିଲାମାନଙ୍କୁ ସେଇଥିରେ ମାଡ଼ କରି ସବୁ ଅସୁବିଧା ଏବଂ ସବୁ ଇଭିଲ୍ ଫ୍ୟାକ୍ଟର ଦୂର କରିବା ପାଇଁ ଏଇଟା କରାଯାଇଥାଏ। ଷଷ୍ଠୀ ମାତାକୁ ମଧ୍ୟ ଛଅଟା ଭେଜିଟେବୁଲ୍ ଲିଭ୍ ରହିଥାଏ, ଯେଉଁଥିରେ ଏକ କରାଯାଏ, ପିଲାମାନଙ୍କୁ ବାଡ଼ାଯାଏ। ସେଥିରେ ଖଡ଼ା, ସେଥିରେ ସିକ୍ସ ଟ୍ରି ବ୍ରାଞ୍ଚେସ୍ ଯେଉଁ ରହିଥାଏ, ସାରୁ, ଜୁଇ, ଧାନ, ବ୍ରୋକୋଲି, ଅପମାରଙ୍ଗା, ବଜରମୂଳି। ବଜରମୂଳିଟା ରହିବା ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଏଇଟାକୁ ଚିହ୍ନିକିରି ଆଣିବା ବି ସବୁଠୁ ଇମ୍ପୋର୍ଟାଣ୍ଟ। ଏହା ସହିତ